ଗତ କିଛି ଦିନ ଧରି ରାଜ୍ୟରେ ଗୋଟିଏ ଶିଶୁ ପରି ତା ନ୍ୟାୟ ପାଇଁ ଓଡ଼ିଶା ଲୋକ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ତାର ମଧ୍ୟ ସେ ଲଢ଼େଇରେ ଅଛି। ପରି ଏବଂ ଯେଉଁ 5000 ମାଆଙ୍କର କୋଳ ଖାଲି ହୋଇଯାଇଛି, ସେମାନେ ନ୍ୟାୟ ପାଇବେ ତ? ତା ସହିତ ମୋଦି 1868 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି, ଚାଷୀମାନେ ସେ କଥା ପାଉଛନ୍ତି ତ? ଏଇ ଉଦ୍ଦେଶ୍ୟରେ ସିଧାସଳଖ ଭାବରେ କଥାବାର୍ତ୍ତା ହେବା ପାଇଁ ଚାଷୀମାନଙ୍କ ସହିତ ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ନେତୃତ୍ୱ ସହିତ ଏଠି ଏ ଗସ୍ତର ଉଦ୍ଦେଶ୍ୟ ସେଥିପାଇଁ। ଏଭଳି ଯୋଜନା ଅଛି, ବରଗଡ଼ ଯିବି ବର୍ତ୍ତମାନ, ସେଠି ଚାଷୀମାନେ ପାଉଛନ୍ତି ନା ନାହିଁ ପଇସା, ସେ କଥା ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ ହେବି। ରାତିରେ ଆଜି କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ବଲପୁରରେ ମଧ୍ୟ ବସିବାର ବ୍ୟବସ୍ଥା ଅଛି, ତାଙ୍କ ସହିତ କଥାବାର୍ତ୍ତା ହେବି। କାଲି ଝାରସୁଗୁଡ଼ା ଅଛି, ସୁନ୍ଦରଗଡ଼ ଅଛି, ରାଉରକେଲାରେ ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ହୋଇଛି। ଏଥିରେ ପରିକୁ ନ୍ୟାୟ ଦେବା ପାଇଁ ଏବଂ 5000 ମାଆମାନଙ୍କର ଯେଉଁ କୋଳ ଖାଲି ଅଛି, ତା ନ୍ୟାୟ ପାଇବେ ତ? ନ୍ୟାୟ ଦେବା ପାଇଁ ହିଁ ଆସିଛୁ। ଦେଖନ୍ତୁ, ମୁଁ ଏକଥା କହୁନାହିଁ, 5000ରୁ ଅଧିକା ମାଆମାନଙ୍କର କୋଳ ଖାଲି ହୋଇଯାଇଛି। ଶିଶୁମାନେ କେଉଁଭଳି ଭାବରେ ଅପହରଣ ହେଉଛନ୍ତି ତାହା ପ୍ରକାଶ କରିଛନ୍ତି ଜାତୀୟ ଅପରାଧ ବ୍ୟୁରୋ। ସେ ତାକୁ NCRBର ଯେଉଁ ରିପୋର୍ଟ ଆଧାରରେ 5323 ଜଣ ଶିଶୁ ନିଖୋଜ ହୋଇଛନ୍ତି, ମାତ୍ର 14% ରିକଭରି ଦେଖାଉଛନ୍ତି। ଇଏ ଆର ଅର୍ଥ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଅଣଦେଖା କରିଛି ଏବଂ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛି, ମାଆମାନଙ୍କ ପାଇଁ ଅନ୍ୟାୟ କରିଛି। ସେମାନେ ତ ନ୍ୟାୟ ପାଇବା ଦରକାର। ଭାରତୀୟ ଜନତା ପାର୍ଟି ବିଧାନସଭାରେ ଲମ୍ବା ଆଲୋଚନା ଚାହୁଁଥିଲା, ତର୍କ ବିତର୍କ ହୋଇ ପରି ସହିତ ଏ 5000 ମାଆଙ୍କର ଯେଉଁ କୋଳ ଖାଲି ହୋଇଛି ତାଙ୍କ ପାଇଁ ଗୋଟେ ଠୋସ୍ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ଆଲୋଚନା ଚାହୁଁଥିଲା, କିନ୍ତୁ କଳାୟନପନ୍ଥୀ ପନ୍ଥା ଅବଲମ୍ବନ କଲେ ସରକାର। 30 ଦିନ ଆଗରୁ ବିଧାନସଭା ବନ୍ଦ କଲେ, ଆଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜନତାଙ୍କ ପାଖକୁ ତ ଯିବେ। ଗତ ଲଗାତାର ଭାବରେ 20 ଦିନ ହେଲାଣି, 25 ଦିନ ହେଲାଣି ଓଡ଼ିଶାରେ ପରିକୁ ନ୍ୟାୟ ଦେବା ପାଇଁ ଜନସାଧାରଣ ଲଢ଼ୁଛନ୍ତି। ତା ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଯୋଡ଼ିଏ ଦାବି କରିଛି, ମନ୍ତ୍ରୀଙ୍କ ବହିଷ୍କାର ଏବଂ CBI ତଦନ୍ତ, ସରକାର CBI ତଦନ୍ତ କାହିଁକି ଡରୁଛନ୍ତି, କ'ଣ ପାଇଁ ଡରୁଛନ୍ତି? ଯେଉଁଭଳି ଭାବରେ SIT ଗଠନ ହେଲା, ଯାହାକୁ କଂଗ୍ରେସ ସମର୍ଥନ କଲେ, ସେ SIT ଅବସ୍ଥା ତ କ'ଣ ହେଇଛି? ପରିକୁ ନୟାଗଡ଼ ପ୍ରଶାସନ ଯାଚିଲା 5 ଲକ୍ଷ ଟଙ୍କା ପରିର ମାଆକୁ, ସେ ତାର ବନ୍ଧୁବାନ୍ଧବଙ୍କ ନାଁ କହୁ। ଏବେ ପୁଣି ଯିଏ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏବେ ଯିଏ ଅନଧିକୃତ ଭାବରେ ଯିଏ SIT ଦାୟିତ୍ୱ ଅଛି, ଯାହାର ପୋଲିସ ପାୱାର ନାହିଁ, ସିଏ ପୁଣି କେମିତି ଅର୍ଥ ଯାଚୁଛନ୍ତି ଯେ ନାବାଳକ ହିସାବରେ ଜେଲ୍ ଚାଲିଯା ଏବଂ ତୁମକୁ ଆମେ ପରେ ତୁମକୁ ସାହାଯ୍ୟ କରିବୁ, 5 ଲକ୍ଷ ଟଙ୍କା ଦେବୁ? ଇଏ କ'ଣ ଚାଲିଛି ରାଜ୍ୟରେ? କାହାକୁ ଘଣ୍ଟ ଘୋଡ଼ାଉଛନ୍ତି? ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର ଏବଂ SIT, ଏବଂ ସରକାରକୁ ଘଣ୍ଟ ଘୋଡ଼ାଉଛି କଂଗ୍ରେସ। ଇଏ ତ ସଫାସଳଖ ଭାବରେ ଜଣାପଡ଼ିଯାଉଛି। ତ ଏଥିରେ ନ୍ୟାୟ ପାଇବେ ତ ସିଏ? ଏଇ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି।